ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଗଛର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ତାନ୍ତ୍ରିକ ପ୍ରୟୋଗ ବିଧି ଦ୍ୱାରା ଆପଣ ସମସ୍ତଙ୍କୁ ବଶୀଭୂତ କରିପାରିବେ। ଫ୍ରେଣ୍ଡ, ଆପଣ ଏହି ଗଛ ଦ୍ୱାରା ହିଁ ଆପଣ ସମସ୍ତଙ୍କୁ ବଶୀଭୂତ କରିପାରିବେ। ଆପଣଙ୍କ ପାଖ ଆଖରେ ମଧ୍ୟ ଏହି ଗଛ ନିଶ୍ଚିନ୍ତ ଅଛି ଏବଂ ତାହାର ପ୍ରୟୋଗ ବିଧି ଆପଣ କେବେ ବି ଜାଣିନାହାନ୍ତି ଏବଂ କରି ମଧ୍ୟ ନାହାନ୍ତି। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏହି ପ୍ରୟୋଗ କହିବାକୁ ଯାଉଛି, ଯାହା ସମସ୍ତ ଲୋକକୁ ଆପଣ ବଶୀଭୂତ କରିପାରିବେ। ଫ୍ରେଣ୍ଡ, ଆପଣ ଯଦି ବଶୀଭୂତ କରିପାରୁନାହାନ୍ତି, ତାହେଲେ ଆପଣମାନେ ସର୍ବପ୍ରଥମେ କ'ଣ କରିବେ ନା ବିଶ୍ୱାସର ସହିତ କରିବେ। ଯେଉଁ ଜିନିଷ ମଧ୍ୟ ବିଶ୍ୱାସର ସହିତ କଲେ ସବୁ ପ୍ରକାର ଜିନିଷ କାମ କରିଥାଏ। ଆଉ ଯଦି ଅଧିକ ଲୋକ ଅଛନ୍ତି, ଚାଲନ୍ତୁ ଏହା ତ ସହଜ ଅଛି, ଚାଲନ୍ତୁ କରିଦେବା, ସେଥିରେ ମଧ୍ୟ କିଛି ଭୁଲ ଥାଏ ଏବଂ ବିଶ୍ୱାସ ମଧ୍ୟ ନଥାଏ। ଚାଲନ୍ତୁ କରି ଦେଖିବା ମାନେ ତା'ର ଚାଲନ୍ତୁ କରି ଦେଖିବା ମାନେ ହେଉଛି ଯାହା ସହଜରେ ମିଳିଯାଉଛି ସେ କରିଦେଉଛନ୍ତି ଏବଂ କମେଣ୍ଟ କରୁଛନ୍ତି, ଭାଇ ଆପଣ ଯାହା କହୁଛନ୍ତି ତାହା ମିଛ କଥା। ଭାଇ, ମୁଁ ପ୍ରଥମେ କହୁଛି କି ଆପଣ ତାହାକୁ ଭାବିବା ଦରକାର ଏବଂ ଆପଣ କ'ଣ କରିବେ ବିଶ୍ୱାସର ସହିତ କରିବେ, ମୁଁ ସେୟା କହୁଛି ଫ୍ରେଣ୍ଡ। ସେଥିପାଇଁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ କହୁଛି କି ଆପଣ ବିଶ୍ୱାସର ସହିତ ଏହି ଜିନିଷ ମଧ୍ୟ କରିବେ। ଫ୍ରେଣ୍ଡ, କେଉଁ ଜିନିଷ କରିବେ ସେଟା ଏହି ଭିଡ଼ିଓ ମାଧ୍ୟମରେ କୁହାଯିବ। ଫ୍ରେଣ୍ଡ, ତା ପୂର୍ବରୁ ଆପଣ ସମସ୍ତଙ୍କୁ ଆମର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଫ୍ରେଣ୍ଡ, ଏହି ସ୍କ୍ରିନ୍ରେ ଗୋଟିଏ ଗଛ ସେ ହେଉଛି, ଯାହାର ନାମ ହେଉଛି ବଟବୃକ୍ଷ। ଫ୍ରେଣ୍ଡ, ଏହି ବଟବୃକ୍ଷର ଚେର ଦ୍ୱାରା ହିଁ ଆପଣ ସମସ୍ତ ପ୍ରକାର ଲୋକକୁ ବଶୀଭୂତ କରିପାରିବେ। ଫ୍ରେଣ୍ଡ, ଏହା କେମିତି କ'ଣ କରିବେ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଏହି ଗଛକୁ ମନେକର ଶନିବାର ଦିନ ଏହି ବୃକ୍ଷର ମୂଳ ଆଣିବାକୁ ଚାହୁଁଛନ୍ତି, ତାହେଲେ ଶୁକ୍ରବାର ଦିନ କ'ଣ କରିବେ? ଆପଣ ନିମନ୍ତ୍ରଣ ଜଣାଇବେ। ତାହାପରେ ଶନିବାର ଦିନ ତାହାକୁ ସେଇ ବୃକ୍ଷ ଆଣିବେ, ମାନେ ବୃକ୍ଷର ମୂଳକୁ ଆଣିବେ। ତାହାପରେ କ'ଣ କରିବେ? ତାହାକୁ ପାଣିରେ ସେଇ ଚେରକୁ ଘୋରି ଦେବେ, ବୁଝିପାରିଲେ? ତାହାପରେ ସେଇ ଚେରକୁ ଆପଣ ଚିତା ଭସ୍ମ, ମାନେ ଯେଉଁ ଚିତାଭସ୍ମ ମାନେ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କୁହାଯାଇଛି କି ଶ୍ମଶାନରେ ଯେଉଁ ପାଉଁଶ ଥାଏ ସେଇ ପାଉଁଶକୁ ଆଣିବେ ଏବଂ ସେଇ ସହିତ ମାନେ ଯେଉଁଟା ମୁଁ କହିଲି ବଟବୃକ୍ଷର ଚେର, ତାହା ସହିତ ପାଣି ମିଶାଇବେ ଏବଂ ଚିତାଭସ୍ମ ମିଶାଇବେ। ତାପରେ ଫ୍ରେଣ୍ଡ, ସେଇ ମର୍ଦ୍ଦନ କରିଦେବେ ସେଇ ଏତିକୁ, ଆଉ ଆପଣ ନିଜ ମଥାରେ ଆପଣ କପାଳରେ ଲଗାଇବେ, ବୁଝିପାରିଲେ? ଲଗାଇଲା ପରେ ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯିବେ, ସେଥିରେ ଯେତେ ଲକ୍ଷ ମଧ୍ୟ ଥିବେ ଲୋକମାନେ ସମସ୍ତ ଆପଣଙ୍କ ଠାରେ ବଶୀଭୂତ ହେବାକୁ ଲାଗିବେ। ଫ୍ରେଣ୍ଡ, ଆପଣ ତ ଜାଣିଗଲେ ବଶୀକରଣ କ'ଣ। ଫ୍ରେଣ୍ଡ, ଆଜି ପାଇଁ ଏତିକି ରହିଲି, ନମସ୍କାର।